टोटल स्टेज टाक रगड़ी देल आउ सब बड़ जिनस मो नजर कुआड़े नथिला दादा आसिले गोटे गोटे छाती छाती दादा चला भाई मैंने देखिली गोटे गोटे जाऊँ सी आगे धरिकी पलैले तापर सेठी थाइक दीदी जन को डाकिले सब पड़े मुझे कहली कौन मोर कौन किसी कही ना मुझे कह ना जीवि ना बट जहाँ भी कहतु
ମାନେ ଆପଣଙ୍କ ପାଖରୁ ମୋ ଆଖି ଯାଉନଥିଲା, ଆପଣଙ୍କ ପାଖରୁ ଆଖି ଯାଇକି ଯାଇ ସିଧା ସେଠି ପହଞ୍ଚା, ସେଠି ଗୋଟେ କି ନାଚ ହଉଥିଲା ମୋ ଯୋଉ ସେଇଦିନ ହିଁ ମୁଁ ପୂର୍ଣ୍ଣ ଭାଇଙ୍କର ଏଇ ଜଲୱାଟା ଦେଖିଥିଲି, ତ ମୋତେ ବହୁତ ଖୁସି ଲାଗୁଛି କି ମତେ ଆଜି ବି ଦେଖିବାକୁ ମିଳିଲା। ବଟ ଯାହା ହଉ ତମମାନେ ଆଉ ତମ ନାଚ ଗୀତରେ ଯେମିତି ନାଚି ପାରିବ, ତେଣୁ ତମେ ନଚେଇ ଦେଲ, ହଜେଇ ଦେଲ, ମଜେଇ ଦେଲ, ବଢ଼ିଆ ଲାଗିଲା। ତମେ ମାନେ ଆମର ଆସନ୍ତାକାଲିର ଫ୍ୟୁଚର, ତମେ ଆଜି ଏଇଠି ଗାଉଛ, କାଲି ବଡ଼ ଷ୍ଟାର ହବ, ବହୁତ ସାରା ଫିଲ୍ମରେ ଗୀତ ଗାଇବ। ସେଇ କଥା ଯେ ଫିଲରକୁ ଟିକେ ଷ୍ଟ୍ରଙ୍ଗ କରିଦିଅ, ସେ ହେଇଥିଲେ ତା ଉପରେ ଯେତେ ପକେଇଲେ ବି ଛାତ ସେ ସହି ନେବ। ତେଣୁ ମତେ ଲାଗୁଛି ତମେ ଲମ୍ବା ରେସ୍ର ଘୋଡ଼ା, ବହୁତ ଆଗକୁ ଯାଇପାରିବ। ମୋ ତରଫରୁ ଆଶୀର୍ବାଦ ଶୁଭେଚ୍ଛା ରହିଲା, ବଢ଼ିଆ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍। ପ୍ରଜ୍ଞା, ଅଦ୍ଭୁତ ଆଉ ଆୟୁଷ, ଆଜ୍ଞା ମ୍ୟାମ୍, ଦୁଇ ଜଣ ଯାକ ପୁରା ନିଆଁ ଲଗେଇଦେଲ, ବଢ଼ିଆ ଲାଗିଲା। ଦୁଇ ଜଣ ଯାକଙ୍କର ପରଫର୍ମାନ୍ସ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଥିଲା। ଆମେ ସମସ୍ତେ ନିଜକୁ ଆଉ ରଖିପାରିଲୁନି ଏଇଠି ବସିକିରି, କେହି ରହିପାରିଲୁନି, ସମସ୍ତେ ଯାଇକି ତମମାନଙ୍କ ସହିତ ଡ୍ୟାନ୍ସ କଲୁ। ଅଦ୍ଭୁତ, ତମ ସାଙ୍ଗରେ ଯେତେବେଳେ ଆସିକି ଶୀତଲ ମ୍ୟାମ୍ ଡ୍ୟାନ୍ସ କରୁଥିଲେ, ତମେ ତାଙ୍କ ଆଡ଼େ ବିଲକୁଲ ବି ଅନଉନଥିଲ, ତମେ ସାମ୍ନାକୁ ହିଁ ଅନଉଥିଲ। ତମେ ଜାଣିଥିଲ ତ ତମ ପାଖରେ ସମସ୍ତେ ଆସିକି ଡ୍ୟାନ୍ସ କରୁଛନ୍ତି ବୋଲି? ହଁ, ମୁଁ ଜାଣିପାରୁଥିଲି, ଆଉ ମୁଁ ନା ବହୁତ ନା ଖୁସି ହେଇଯାଇଥିଲି କି ସମସ୍ତେ ମୋର ଆଉ ଆୟୁଷର ଗୀତରେ ଆସିକି ନାଚୁଛନ୍ତି। ଛୁଆଟିର କଥାରେ ବି ଗୀତ ସଙ୍ଗୀତ ଥିଲା ଭଳିଆ ଲାଗୁଛି, କିନ୍ତୁ ତାର ଫୋକସ୍ଟା ଗୀତରେ ଥିଲା ଖାଲି। ବାବାରେ, ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ, ବହୁତ ଏନ୍ଜୟ କଲୁ ଆମେ। ଆହୁରି ଏମିତି ଭଲ ଭଲ ପରଫର୍ମାନ୍ସ ଦିଅ, ଆଉ ଏମିତି ନିଆଁ ଲଗେଇ ଦିଅ ସବୁବେଳେ ଆସିକି ମଞ୍ଚ ଉପରେ। ଥ୍ୟାଙ୍କ ୟୁ ସୋ ମଚ୍ ବୋଥ ଅଫ୍ ୟୁ, ବହୁତ ଏଣ୍ଟରଟେନ୍ ହେଲୁ ଆମେ। ଥ୍ୟାଙ୍କ ୟୁ। ଅର୍ପିତା, ଅଦ୍ଭୁତ ଏନ୍ ଆୟୁଷ, ଏଇଟା ଗୋଟେ ମସ୍ତି ଭରା ଗୀତଟିଏ, ରାଇଟ୍? ଆକୁ ଯେତେ ଏନ୍ଜୟ କରିକି ଗାଇବ ସେତେ ବଢ଼ିଆ। ତମେ ଦୁଇଜଣ ଖୁବ୍ ଏନ୍ଜୟ କରି ଗାଉଥିଲ, ସେଇଥିପାଇଁ ଆମେ ମଧ୍ୟ ରହିପାରିଲୁନି, ସମସ୍ତେ ଗଲୁ, ସ୍ପେଶାଲି ବିକାଶ ସାର୍ ଗଲେ, ଯେଉଁଟା ଆମ ପାଇଁ ଗୋଟେ ସକ୍ ହିଁ ଥିଲା, ସରପ୍ରାଇଜ୍ ହିଁ ଥିଲା। ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ, ମୋତେ ବହୁତ ଭଲ ଲାଗିଲା। ଦୁଇ ଜଣ ପୁରା ବରାବର ଥିଲ, କେହି ଟିକେ ଉଞ୍ଚ ନିଞ୍ଚ ନଥିଲ। ଆଉ ଗୋଟେ ପରଫର୍ମାନ୍ସରେ ବି ମୁଁ ସେମ୍ ଜିନିଷ କହିଥିଲି, ତମ ପରଫର୍ମାନ୍ସ ବି ବହୁତ ବାଲାନ୍ସ ଥିଲା। ସୋ କଂଗ୍ରାଚୁଲେସନ୍ସ ଟୁ ବୋଥ ଅଫ୍ ୟୁ, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମ୍ୟାମ୍। ଦାଦା, କିଛି କହିବାର ନାହିଁ, ମାନେ ମୁଁ ନାଚି ଦେଇଛି, ବହୁତ ଟାୟାର୍ଡ ହେଇଯାଇଛି, ଆଉ ରଗଡ଼ି ଦେଇଛ ସବୁମାନେ, ଗାଇଲ ଏମିତି ଗାଇଲ, ଆୟୁଷ ବ୍ୟାକ୍ କରି ଆସିଲା ପୁଣି ଧମାକା ଗୀତ, ଆଉ ଏ ଟଙ୍କା କଥା କ'ଣ ଆଉ କହିବି, ସେ ତ ଧମାକା, ସମ୍ପୂର୍ଣ୍ଣ ଭାବରେ ଧମାକା। ତାଙ୍କ ପ୍ୟାରେଣ୍ଟସ୍ କିଏ ଆସିଛନ୍ତି କି? ମ୍ୟାଡ଼ାମ୍ ନମସ୍କାର। ନମସ୍କାର ସାର୍। ସେ ଯେବେଠୁ ଆସିଲାଣି, ତାର ଯେଉଁ ଗୁଲଗୁଲିଆ କଥା ଆଉ ତାର ଯେଉଁ ଷ୍ଟାଇଲର କଥା ଆମ ସମସ୍ତଙ୍କୁ ବିମୋହିତ କରିଛି, ସାରା ଓଡ଼ିଶା ବି ତାକୁ ଝୁରୁଛନ୍ତି ବର୍ତ୍ତମାନ। ଆପଣ ତାର ଟ୍ୟାଲେଣ୍ଟ ବିଷୟରେ କ'ଣ କହିବେ, ତାର ଆକ୍ଟିଭିଟିଜ୍ ବିଷୟରେ କ'ଣ କହିବେ? ସାର୍, ହେଉଛି ମୁଁ ତ ପ୍ରଥମେ ଏଇ ସିଦ୍ଧାର୍ଥ ଟିଭିର ମଞ୍ଚକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାର ଟ୍ୟାଲେଣ୍ଟକୁ ପ୍ରଥମେ ଆପଣମାନେ ହିଁ ଲୋକଲୋଚନକୁ ଆଣିଲେ, ନହେଲେ ସେ ଏମିତି କରୁଥିଲା, ସ୍କୁଲରେ କରେ, ଘରେ କରେ, ଚାରିଆଡ଼େ କରେ। ଆକ୍ଚୁଆଲି ସାର୍, ସେ ଛୋଟ ବେଳୁ ହିଁ, ଯେତେବେଳେ 3-4 ବର୍ଷ ହେଇଥିଲା, ଯେଉଁଠୁକୁ ବି ଯାଏ ହେଉଛି ତା ଆଖ ପାଖ ଲୋକ ଗ୍ୟାଦରିଂ ହେଇଯାଆନ୍ତି। କ'ଣ ପାଇଁ ନା, ସେ ଗୀତ ଯେତେବେଳେ ସାର୍ ପ୍ରଥମ ଗାଇଲା, ସେ ଅଲଗା ଲାଙ୍ଗୁଏଜ୍ର ଗୀତରେ ଷ୍ଟାର୍ଟ କଲା। ଆଚ୍ଛା, ଆଉ ଆକ୍ଟିଂ କରେ ସେ? ଆକ୍ଟିଂ ପାର୍ଟଟା, ହଁ ସାର୍, ଆକ୍ଟିଂ ବି କରେ। ଆକ୍ଟିଂ ପାର୍ଟଟା କିଏ ତାକୁ ବେଶୀ, ତାକୁ ଆପଣ ମା ବାପା ହିସାବରେ କେଉଁ ମାନେ କାହାଙ୍କ ପାଖରେ ସେ ଟ୍ୟାଲେଣ୍ଟଟା ଅଛି, ମ୍ୟୁଜିକ୍ ଆଉ ଆର୍ଟ? ନାଇଁ, ଆକ୍ଟିଂ ଟ୍ୟାଲେଣ୍ଟଟା ସାର୍ କାହାଙ୍କ ପାଖରେ ନାହିଁ, ବାକି ମ୍ୟୁଜିକ୍ ଟ୍ୟାଲେଣ୍ଟଟା ତା ବାପାଙ୍କ ପାଖରେ ଅଛି। ଆଜ୍ଞା, ଓକେ ଓକେ, ସେ ଗୀତ ଗାଆନ୍ତି। ବହୁତ ବଢ଼ିଆ, ଆପଣ ଏଭଳି ସନ୍ତାନ ପାଇଛନ୍ତି, ଗୌରବାନ୍ୱିତ ମନେ କରିବା ଉଚିତ। ଇଜ୍ ଭେରି ଟ୍ୟାଲେଣ୍ଟେଡ୍, ଗଡ୍ ବ୍ଲେସ୍ ହିମ୍ ଆଣ୍ଡ୍ ଗଡ୍ ବ୍ଲେସ୍ ଅଲ୍ ଅଫ୍ ୟୋର୍ ଫ୍ୟାମିଲି ମେମ୍ବର୍ସ। ଥ୍ୟାଙ୍କ୍ ୟୁ। ଧନ୍ୟବାଦ। ଥ୍ୟାଙ୍କ୍ ୟୁ।
ମୁଁ ଆଉ କିଛି ବି କହିବିନି, ମୁଁ ବାସ୍ କହିବି ତମେ ଦୁଇ ଜଣ ଛୋଟ ଛୋଟ ରକ୍ଷଷ୍ଟାର୍ସ ଆଣ୍ଡ ଏମିତି ଗ୍ରୋ କର, ଆହୁରି ଶାଇନ୍ କର, ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କର। ଇଟ୍ ୱାଜ୍ ଅ ସୁପର ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ। ଲଭ୍ ୟୁ ବୋଥ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। ଆଣ୍ଡ ଯେହେତୁ ଆୟୁଷ ମାମା ବି ବସିଛନ୍ତି ସେତେବେଳୁ, ଆମେ ଦେଖୁଛେ ଆୟୁଷ ଏଠି ଆସୁଛି, ଏତେ ଏନ୍ଜୟ କରୁଛି, ସବୁ କରୁଛି, କିନ୍ତୁ ଆୟୁଷଙ୍କ ମାମା ଭାରି ଲାଜ କୋଢ଼ି ହେଇଅଛନ୍ତି ମୁଁ ଦେଖୁଛି। ମ୍ୟାଡ଼ାମ୍ଙ୍କୁ ଟିକିଏ ମାଇକ୍ ଦେଇଦେବେ। ମ୍ୟାଡ଼ାମ୍, ମୋର ଗୋଟିଏ ପ୍ରଶ୍ନ ମନରେ, ବେଶୀ କିଛି ଡିଫିକଲ୍ଟି ବି ନୁହଁ, ଆୟୁଷ ବେଶୀ ଲାଜ କୋଢ଼ା ନା ଆପଣ ବେଶୀ ଲାଜ କୋଢ଼ି? ମାନେ ଆପଣ ଯେତେବେଳେ ଆସୁଛନ୍ତି ପୁରା ଏମିତି ତଳକୁ, ମ୍ୟାଡ଼ାମ୍ ଉପରକୁ ଅନେଇବା ବି ଭାରି କଷ୍ଟ ହେଉଛି। ଆକ୍ଚୁଆଲି ଆପଣ ଏମିତି ନା ଏବେ ମଞ୍ଚରେ ଟିକେ ଭାବରେ ଅଛନ୍ତି ବୋଲି ଟିକେ କନସିୟସ୍ ଲାଗୁଛି। ନାଇଁ ନାଇଁ, ମୁଁ ତ ଏମିତି, ଆୟୁଷ ମାନେ ଏଇ ମଞ୍ଚକୁ ଆସିଲା ପରେ ଏମିତି। ଆଚ୍ଛା, ବଟ୍ ସେ ରିଅଲରେ କେମିତି ତାହେଲେ? ସିଏ ବି ବହୁତ ମାନେ ଲାଜ ଖୋଳା। ଆଚ୍ଛା, କିନ୍ତୁ ସେ ଏଇ ଷ୍ଟେଜ୍କୁ ଆସିଲା ପରେ ପୁରା ଚେଞ୍ଜ ହେଇଯାଇଛି। ନାଇଁ ତାହେଲେ ତ ଆମେ ଧନ୍ୟବାଦ ଜଣାଇବୁ କି ଆପଣ ଏତେ ତାକୁ ସାହାଯ୍ୟ କରୁଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ଆଉ ଏ ମଞ୍ଚ ତାକୁ ସେ ଆଗକୁ ବଢ଼ିବାର ଯେଉଁ ସାହସଟି ଦେଇଛି, ଆମ ପିଲାମାନେ ଏତେ ବଢ଼ିଆ ଭାବରେ ଏଠି ଫିଟି ଯାଉଛନ୍ତି, ତ ଆମେ ଚାହିଁବୁ ଆମ ପିଲାମାନଙ୍କ ପାଇଁ ସମସ୍ତଙ୍କ ତରଫରୁ ଜୋରଦାର ତାଳି ହେଉ। ଆଣ୍ଡ ଖାସ୍ କରି ତମେ ଦୁଇ ଜଣ ସମସ୍ତେ ଏତେ ଖୁସି ହେଲେ, ପୁରା ମାହୋଲ ବଦଳେଇ ଦେଲ, ସମସ୍ତଙ୍କୁ ଝୁମେଇଲ, ତ ତମ ଦୁଇ ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ଆଗ ପାଇଁ ଅଲ୍ ଦି ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।